ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଅଣଦେଖା କରାଯାଉଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ମଧ୍ୟ ଅଣଦେଖା କରାଯାଉଛି। ଖାଲି ମନ୍ଦିର ଚାରିପଟେ ଚକାଚକ କରିଦେଲେ ହେବ ନାହିଁ, କେମିତି ଅଣଦେଖା କରାଯାଉଛି ତାର ମୁଁ ଆଜି ଆପଣ ଗୋଟି ଗୋଟି ହିସାବ କରିବି, ହିସାବ ଦେବି। ତା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା 2019 ମସିହାରେ 22ଟି ନିର୍ଦ୍ଦେଶ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ବିକାଶ ପାଇଁ କି କ'ଣ କ'ଣ ହେବା କଥା, କ'ଣ କ'ଣ ହୋଇଛି ସେହି ପ୍ରସଙ୍ଗରେ ଆଜି ଆଲୋଚନା ହେବ। ଏବଂ ଏପଟେ ଲିଙ୍ଗରାଜଙ୍କ ମନ୍ଦିରର ବିକାଶ ପାଇଁ କି ଯେଉଁ ଟଙ୍କା ଅଛି ତାହା କେମିତି ଖର୍ଚ୍ଚ ହେଉଛି, ତାଙ୍କ ଜମିରୁ ଯେଉଁ ଆୟ ହେଉଛି ତାକୁ କିଏ ନେଉଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ଅତିଥି ରହିବେ, ଆସନ୍ତୁ ଆଲୋଚନା କରିବା। ମହାପ୍ରଭୁଙ୍କୁ ଅଣଦେଖାର କଥା ଆମେ କହୁଛୁ, କେମିତି ଅଣଦେଖା କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଶ୍ରୀମନ୍ଦିର ଚାରିପଟେ ବିକାଶ କାମ ପାଇଁକି, ଏପଟେ ମଧ୍ୟ ଏକାମ କ୍ଷେତ୍ରର ବିକାଶ ପାଇଁ ସେପଟେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ପ୍ରକୃତରେ ବାସ୍ତବ କଥା କ'ଣ? ଟଙ୍କା ସିନା ଗୋଟେ ପଟେ ଖର୍ଚ୍ଚ ହେଉଛି, କିନ୍ତୁ କ'ଣ ସବୁ ଅବ୍ୟବସ୍ଥା ରହିଛି ଦୁଇ ମନ୍ଦିରରେ, ଦୁଇ ମହାପ୍ରଭୁଙ୍କୁ କେମିତି ହୀନସ୍ଥା କରୁଛନ୍ତି ସରକାର, ଆମେ ତାର ତଥ୍ୟ ଦେବୁ ଆପଣଙ୍କୁ, ତା ସହିତ ଆଲୋଚନା କରିବୁ। ଯେଉଁ ତଥ୍ୟ ଆମ ପାଖରେ ଅଛି ସୁପ୍ରିମକୋର୍ଟର ତଥ୍ୟ, ସୁପ୍ରିମକୋର୍ଟ 2019 ନଭେମ୍ବର ମାସରେ କ'ଣ ନିର୍ଦ୍ଦେଶ ଦେଇଥିଲେ? 22ଟି ନିର୍ଦ୍ଦେଶ ଥିଲା, ସେଥିରୁ ସବୁଠୁ ବଡ଼ ନିର୍ଦ୍ଦେଶ ଥିଲା ଯେ ଶ୍ରୀମନ୍ଦିର ପାଇଁ ଜଣେ ମୁଖ୍ୟ ପ୍ରଶାସକ। ଏବେ କିନ୍ତୁ କ'ଣ ଅଛି, ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବରେ ନାହାନ୍ତି, ସ୍ଥାୟୀ ମୁଖ୍ୟ ପ୍ରଶାସକ ନାହାନ୍ତି। ଏଠି ବୀର ବିକ୍ରମ ଯାଦବ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କୁ ସରକାର 3ଟି ଦାୟିତ୍ୱ ଦେଇଛନ୍ତି। ସେ ପୂର୍ତ୍ତ ବିଭାଗର ସଚିବ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଡ଼କ୍ୱାର୍ଟର ତାଙ୍କର ଭୁବନେଶ୍ୱର, ପୁରୀରେ ଡ୍ୟୁଟି। ଆମେ ସେ ତଥ୍ୟ ଆପଣଙ୍କୁ ଦେଖାଇବୁ ଯେ କ'ଣ କ'ଣ ନିର୍ଦ୍ଦେଶ ଥିଲା ସୁପ୍ରିମକୋର୍ଟଙ୍କ, ସେ ନିର୍ଦ୍ଦେଶକୁ କେତେ ସରକାର ପାଳନ କରିଛନ୍ତି, ସେ 22 ନିର୍ଦ୍ଦେଶ ଆପଣଙ୍କୁ ଦେଖାଇବି। କିନ୍ତୁ ପ୍ରଥମେ ଲିଙ୍ଗରାଜ ମନ୍ଦିର ପାଖକୁ ଆସିବା। ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ଅବ୍ୟବସ୍ଥା କଥା ଆମେ କହୁଛୁ, ଟିକିଏ ନଜର ପକାନ୍ତୁ ଯେ କ'ଣ ସେ ଅବ୍ୟବସ୍ଥା। ଠାକୁରଙ୍କର ଜମିକୁ କବ୍ଜା କରାଯାଇଛି, କିଏ କରିଛି? ବିଏମ୍ସି କରିଛି। ବିଏମ୍ସି ମାଧ୍ୟମରେ ଗୋଟେ ଖେଳ ଏଠି ସରକାର ଖେଳୁଛନ୍ତି, ଆପଣ ସ୍କ୍ରିନ୍ରେ ଦେଖନ୍ତୁ। ବିଏମ୍ସି ମାଧ୍ୟମରେ ସରକାର ଏକ ଖେଳ ଖେଳୁଛନ୍ତି ଲିଙ୍ଗରାଜଙ୍କ ନୀତିକାନ୍ତି ପରିଚାଳନାରେ, ଯେଉଁଥିପାଇଁ ଅର୍ଥାଭାବ ଦେଖାଦେଇଛି। ଏବଂ ଦପ୍ତରର କର୍ମଚାରୀମାନେ ଯେଉଁମାନେ ଶ୍ରୀମନ୍ଦିର ପରିଚାଳନା ବା ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ଅଛନ୍ତି, ସେମାନେ ଠିକ୍ ଭାବରେ ଠିକଣା ଭାବରେ ସବୁ ମାସରେ ପାଉଣା ପାଉନାହାନ୍ତି, ଦରମା ପାଉନାହାନ୍ତି। ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେଉଁ ଟଙ୍କା ଆସୁଥିଲା ଭଡ଼ାରେ ଦୋକାନ ଘରରୁ, ତାହା ଆଉ ଆସୁନାହିଁ, କାରଣ ଯେଉଁ ଏକାମ୍ର ଯୋଜନା ସେଥିରେ ଦୋକାନ ଘରଗୁଡ଼ିକୁ ଭଙ୍ଗାଗଲା। ପାର୍କିଂ ଆଉ ମଲ୍ ବ୍ୟବସ୍ଥା ହେଲା, ସେଥିରୁ ଯେଉଁ ଅର୍ଥ ଆସୁଛି ସେ ସିଧା ବିଏମ୍ସି ପାଖକୁ ଯାଉଛି। ଏବଂ ଏଥିରୁ ପ୍ରମାଣିତ ହେଉଛି ସରକାରଙ୍କ ଯେଉଁ ଠାକୁର ପ୍ରୀତି, ତା'ର ପୋଲ୍ ଖୋଲିଛି ଏବଂ ମହାପ୍ରଭୁଙ୍କୁ ଅବହେଳା କରିକି ଚାରିପଟେ ଚକାଚକ ଯେଉଁ କରାଯାଉଛି ତା'ର ଅର୍ଥ କ'ଣ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ପୁରୀ ମନ୍ଦିର କଥା ଯେଉଁ କହୁଥିଲି, ମୁଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା 2019 ମସିହାର ଯେଉଁ 22ଟା ନିର୍ଦ୍ଦେଶ ଦେଖନ୍ତୁ, ଟିକିଏ ଗ୍ରାଫିକ୍ସ ମାଧ୍ୟମରେ ଦେଖାନ୍ତୁ, 10-12ଟି ପଏଣ୍ଟସ୍ ଦେଖାନ୍ତୁ, ସେଥିରୁ କେତେ ପାଳନ ହୋଇଛି କେତେ ହୋଇନି ସେ କଥା ଆମ ସହିତ ପୁରୀରେ ଯେଉଁ ଅତିଥି ଅଛନ୍ତି ସେମାନେ କହିବେ, ସେମାନେ ହିଁ ପରଫେକ୍ଟ କହିପାରିବେ ଯେ କେତେ ପାଳନ ହୋଇଛି। ଆପଣ ଟିକିଏ ଖାଲି ଦେଖନ୍ତୁ, 2-3ଟା କଥା ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଉଛି ସ୍ଥାୟୀ ପ୍ରଶାସକ ନିଯୁକ୍ତି, ଯାହା ମୁଁ ଆରମ୍ଭରୁ କହୁଥିଲି ବୀର ବିକ୍ରମ ଯାଦବ, ତାଙ୍କୁ 3ଟି ଦାୟିତ୍ୱ ଦିଆଯାଇଛି। ସେ କ'ଣ କ'ଣ ଅଛନ୍ତି ଦେଖନ୍ତୁ, ପୂର୍ତ୍ତ ସଚିବ, ପଛୁଆ ବର୍ଗ ଆୟୋଗ ଅଧ୍ୟକ୍ଷ, ଟ୍ରେଡ୍ ପ୍ରମୋସନ୍ ଆଣ୍ଡ ଇନ୍ଭେଷ୍ଟମେଣ୍ଟ କମିଶନର, ଇଏ 3ଟା ଦାୟିତ୍ୱ, ତା ସହିତ ମୁଖ୍ୟ ପ୍ରଶାସକ, ମାନେ 4ଟା ଦାୟିତ୍ୱ। ଜଣେ ଲୋକ ସୁପ୍ରିମକୋର୍ଟ କହିଲେ ସ୍ଥାୟୀ ପ୍ରଶାସକ ରହିବେ, କିନ୍ତୁ ସରକାର ତାକୁ ବାଏଁ ବାଏଁ ଉଡ଼େଇଦେଲେ, ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନିଲେ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଅବିଚାର ବା ଅଣଦେଖା ପ୍ରଭୁ ଜଗନ୍ନାଥଙ୍କ ପ୍ରତି। 2, ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ, ଆକୁ ସୁପ୍ରିମକୋର୍ଟ କହିଥିଲେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ, କେତେ ହେଇଛି କେତେ ହେଇନାହିଁ ଅତିଥି କହିବେ। ସେବାୟତଙ୍କ ଆଚରଣ ଆଉ ଉଚ୍ଚାରଣରେ ସୁଧାର। 3, 4 ଦେଖନ୍ତୁ, ଦାନ ଦକ୍ଷିଣା ଉପରେ ରୋକ୍ ଲଗାଇବା ପାଇଁ, ଥାଳିଗରା ହଟାଇବା। 5, ଶ୍ରୀମନ୍ଦିର ଆଇନର ସଂଶୋଧନ କରିବା, କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବା, ଶ୍ରୀମନ୍ଦିର ଆୟବ୍ୟୟର ଅଡିଟ୍ କରିବା, ମହାପ୍ରଭୁଙ୍କ ଜମିକୁ ଫେରାଇ ଆଣିବା, ଏବଂ ଯାହା ଡାଟା ଅଛି ଏ ସରକାରୀ ଡାଟା, ମହାପ୍ରଭୁଙ୍କ 60,418 ଏକର ଜମି ଅଛି, ସେଥିରୁ ରେକର୍ଡ଼ଭୁକ୍ତ ହୋଇଛି ମାତ୍ର 34,000, ବାକିତିକ ହୋଇନାହିଁ। ମହାପ୍ରଭୁଙ୍କ ସବୁ ସମ୍ପତ୍ତିକୁ ତାଲିକାଭୁକ୍ତ କରିବା ପାଇଁ ସୁପ୍ରିମକୋର୍ଟ କହିଥିଲେ, କିନ୍ତୁ ସେ ନିର୍ଦ୍ଦେଶ ମଧ୍ୟ ସରକାର ପାଳନ କରିପାରୁନାହାନ୍ତି। ସମ୍ପତ୍ତିରୁ କେତେ ଟଙ୍କା ରୋଜଗାର ହେଉଛି ତା'ର ମଧ୍ୟ ଜଣାଇବା ପାଇଁ କୁହାଯାଇଛି ବିଭିନ୍ନ ସମୟରେ। ଇଏ ଏତିକି ହେଉଛି ମୋଟାମୋଟି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର କିଛି ଅଂଶ, ଆଉ ବାକି ଅଛି 22ଟା ନିର୍ଦ୍ଦେଶ, ମୁଁ ଆପଣଙ୍କୁ 12ଟା କଥା କହିଲି।